स्वस्ति चिलिका ऐसे पहुंची गलु एंट्री सुंदर व्यू मिली आई लव चिलिका रातिर आहुरी सुंदर देखा तो मुझे देखूँ आपको बाहर यार
କାଳିଜାଇ ଟେମ୍ପଲ, ନଳବନା ବାର୍ଡ ସେଞ୍ଚୁରୀ ଅଛି, ତାରାତାରିଣୀ ଟେମ୍ପଲ ମଧ୍ୟ ଅଛି, ମଙ୍ଗଳାଯୋଡ଼ି ଅଛି, ଭଗବତୀ ଟେମ୍ପଲ ଅଛି, ନାରାୟଣୀ ଦେବୀ ଟେମ୍ପଲ ଅଛି, ପୂର୍ବସା ଫୋକ୍ ଆଣ୍ଡ ଟ୍ରାଇବାଲ୍ ଆର୍ଟ ମ୍ୟୁଜିୟମ୍ ମଧ୍ୟ ଅଛି। ଆପଣ ଏତେ ସାରା ଏଠି ବୁଲିପାରିବେ। ସୋ ଆମେ ଫାଇନାଲି ପୁଲ୍ ପାଖରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ଏତେ ସୁନ୍ଦର ଭ୍ୟୁ ଅଛି ଆଉ ସାମ୍ନାରେ ଆଜି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ପାଇଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ବ୍ୟବସ୍ଥା କରାଯାଇଛି। ପୁଲ୍ ପାଖରେ ତ ଆସିକି ପହଞ୍ଚିଗଲେ। ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଆମେ ପୁଲ୍ ଭିତରକୁ ଯିବାର ମଧ୍ୟ ପ୍ଲାନ୍ ରହିଛି। ତା ସହିତ ବଲ୍ ଆପଣଙ୍କୁ ଦେଖେଇଥିଲି। ତଥାପି ଦେଖନ୍ତୁ ବହୁତ ସୁନ୍ଦର ହେବ ଆଉ ପାଣି ବି ବହୁତ ସଫା ଦେଖାଯାଉଛି। ପରିଷ୍କାର ହେଇକି ସବୁ ସାନିଟାଇଜ୍ ମଧ୍ୟ କରାଯାଉଛି। Thank you.
Oh, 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 oh